जय जगन्नाथ। गुड मॉर्निंग एवरीवन, मु लिपुन आपन मानकु लिपुन ओडिया टीवी चैनल को बहुत बहुत स्वागत करुची। आज होची जून मास 5 तारीख सोमवार। तादी सकाळ रे कोन टॉप न्यूजेस रहिची चालंतु देखिनबा। ता पूर्वरु समस्त चैनल को सब्सक्राइब करी पाखरतिबा ऑल बेल आइकन को दबई दियंतु, कारण जहां भी लेटेस्ट इन्फॉर्मेशन रहिची आपन माने सर्वप्रथमे देखि परिबे। तो देखंतु प्रथम अपडेट रहिची ओडिसा ट्रेन ट्रेजेडी, केऊ राज्य केते देइची अनुकंपा राशि बा सहायता राशि चलंतु जानिनबा। दुर्घटनार मात्र किछि घंटा परे रेल विभाग पक्षरु क्षतिपूरण राशि घोषणा होईछि। मृतकंक परिवार को 10 लाख टंका ओ गुरुतर आहतंकु 2 लाख एवं सामान्य आहतंकु 50,000 टंका अनुकंपा राशि घोषणा करा जाइथिला। सेहिपरि प्रधानमंत्री नरेन्द्र मोदी निजस्व पांठिरु मृतकंक परिवार को 2 लाख टंका अनुकंपा राशि घोषणा करिथिले। बाहानगा ट्रेन दुर्घटना को नहीं गतकाल आंध्रप्रदेश सरकार सहायता राशि घोषणा करिसंती। मृतकंक परिवार को 10 लाख टंका लेखाएं अनुकंपा राशि घोषणा करा जाइछि। गुरुतर आहतंकु 5 लाख एवं सामान्य आहतंकु 1 लाख टंका सहायता राशि प्रदान करा जिवो। ओडिशा मुख्यमंत्री नवीन पटनायक मध्य मृतकंक परिवार को 5 लाख टंका अनुकंपा राशि घोषणा करिसंती। सेहिपरि आहतंकु 1 लाख टंकार सहायता राशि मुख्यमंत्री रिलीफ फंड्रु जोगाइ दियाजिबो बोली घोषणा करिसंती। सेहिपरि पश्चिमबंगर मुख्यमंत्री ममता बानर्जी सहायता राशि घोषणा करिथिले। ट्रेन दुर्घटना रे मृत्युबरण करिथिबा व्यक्तिंक परिवार को 5 लाख टंका ओ आहतंकु 1 लाख टंका सहायता राशि प्रदान करा जिवो। परवर्ती अपडेट रहुछि मुख्यमंत्री नवीन पटनायकर घोषणा, पुरीरु भुवनेश्वर कटक कोलकाता को मागणा बस सेवा दियाचिबो बोली सूचना रहुची। कोलकाता को मागणा बस सेवा दुर्घटना परे कोलकाता को ट्रेन चलाचल बंद रहिची। एहा को दृष्टि रखि पुरी भुवनेश्वर कटक रु कोलकाता को मागणा बस सेवा घोषणा करिसंती मुख्यमंत्री। लोकंक असुविधा को दृष्टि रखि गतकाली ठारु मागणा बस सेवा जगाइ दे देइचंती सरकार। मुख्यमंत्री रिलीफ फंड रु एही अर्थ खर्च हेबो बोली सूचना रहुची। परवर्ती अपडेट रहुची मृतदेह पठाइबार समस्त खर्च बहन करिवे सरकार। बालेश्वर बाहानगर मर्मदुंत ट्रेन दुर्घटना रे मृताहतंक संपूर्ण तथ्य सरकारी भावे घोषणा करा जाइछि। मुख्य शासन सचिव प्रदीप जेना सूचना दे मृतकंक संख्या 275 बोली स्पष्ट करिसंती। मृतदेह को चिन्हट करबा पई फोटो जारी करा जाइछि। चिन्हट होई पारि नथिबा मृतदेहर फोटो सरकारंक पक्षरु जारी करा जाइछि। फोटो देखि मृतदेह चिन्हट करबा लागि सरकारंक पक्षरु 3टी वेबसाइट रे फोटो अपलोड करा जाइथिबा सूचना रहिछि। ता सहित बीएमसी मुख्य कार्यालय रे हेल्प डेस्क खोला जाइछि। सेठारे मध्य मृतकंक संपर्क रे सूचना पाई परिबे संपर्कियो। एथि सहित मृतदेह चिन्हट करबाकु जारी होईछि टोल फ्री नंबर। देश पई टोल फ्री नंबर हेउछि 1800345001। केवल ओडिसा लोकंक पई जारी टोल फ्री नंबर हेउछि 1929 बोली सूचना रहुछि। एथि सहित चिन्हट होई सारिबा परे मृतदेह गुडी को सरकार पठाइबार व्यवस्था करिवे। राज्य सरकार निज खर्च रे समस्त मृतदेह को परिवार लोकंक पाखकु पठाइबे बोली सूचना देइचंती मुख्य शासन सचिव प्रदीप जेना। परवर्ती अपडेट रहुछि बाहानगा ट्रेन दुर्घटना, क्षतिपूरण पई आवश्यक प्रक्रिया को सरल कला एलआईसी बोली सूचना रहुछि। एलआईसी पॉलिसी एवं प्रधानमंत्री जीवन ज्योति बीमा योजनार दाबीदारंक मृत्यु जनित बीमा टंका पाइबार प्रक्रिया बोझ को हाल्का करिबा पई एलआईसी अध्यक्ष सिद्धार्थ महांती कहिसंती। ता सहित दाबी प्रक्रिया को श्रृंखलित करिबा प्रयास रे रेलबाई कर्तृपक्षक द्वारा प्रकाशित मृताहतंक तालिका को एलआईसी ग्रहण करिबो। पुलिस किंबा कोनोसी राज्य किंबा केन्द्र सरकारंक कर्तृपक्षक मृत्युर वैध प्रमाणपत्र को ग्रहण करा जिवो। केवल पंजीकृत मृत्यु प्रमाणपत्र उपरे निर्भर करिबा परिवर्ते एहा उपरे गुरुत्व दिया जिवो बोली सूचना रहुछे। निष्पत्ति द्वारा क्षतिग्रस्त परिवारक पई मृत्यु जनित बीमा टंका पाइबारे सहज हेबो। परवर्ती अपडेट रहुछि भारतीय पाणीपाग विभाग पक्षरु 15टी जिल्ला को येलो वार्निंग जारी करा जाइछि। आउरी 3-4 दिन कालबैशाखी वर्षा लागि रहिबो बोली सूचना रहुछि। ता सहित 40-50 किलोमीटर बेगरे पवन बहिबार संभावना रहिछि। विशेष करी जिल्ला गुडिक रहुछि बलांगीर, कलाहांडी, गंजाम, गजपति, नयागढ़,
ନବରଙ୍ଗପୁର, କୋରାପୁଟ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର ବୋଲି ସୂଚନା ରହୁଛି। ତ ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ବାହାନଗା ଟ୍ରେନ୍ ଦୁର୍ଘଟଣାର ସିବିଆଇ ତଦନ୍ତ ପାଇଁ ରେଲୱେ ବୋର୍ଡର ସୁପାରିଶ। ପରବର୍ତ୍ତୀ ଅପଡେଟ୍ ରହୁଛି ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ କାଳିଆ ସେଣ୍ଟର, ଚାଷୀମାନେ ୱାନ୍ ଷ୍ଟପ୍ ସେଣ୍ଟର ଭାବେ ପରବର୍ତ୍ତୀ ଅପଡେଟ୍ ରହୁଛି ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ କାଳିଆ ସେଣ୍ଟର, ଚାଷୀମାନଙ୍କ ପାଇଁ ୱାନ୍ ଷ୍ଟପ୍ ସେଣ୍ଟର ଭାବେ କାର୍ଯ୍ୟ କରିବ ବୋଲି ସୂଚନା ରହୁଛି। ତ ପ୍ରତି ଜିଲ୍ଲାରେ କାଳିଆ ସେଣ୍ଟର ଖୋଲାଯିବ, ଯାହାଫଳରେ କି ଚାଷୀ ଭାଇମାନେ ସହଜରେ ଯାହା ବି ଅସୁବିଧା ହେଉଛି ତାଙ୍କ ପ୍ରୋବ୍ଲେମ୍ ସଲ୍ଭ ହୋଇପାରିବ, ଆଉ ସମସ୍ତ ଚାଷୀ ଭାଇମାନେ କାଳିଆ ଯୋଜନା ସହିତ ବିଭିନ୍ନ ଯୋଜନାର ସଫଳତା ବା ସହଯୋଗ ସୁବିଧାରେ ପାଇପାରିବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ବଡ଼ଦାଣ୍ଡରେ ଭକ୍ତଙ୍କ ଗ୍ରହଣରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏଥିସହିତ ଦୁର୍ଲଭ ହାତୀବେଶରେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ। ଦେଢ଼ ଘଣ୍ଟା ନୀତି ବିଳମ୍ବ ସତ୍ତ୍ୱେ ଜଳ ଲାଗି ଓ ହାତୀବେଶ ଠିକ୍ ସମୟରେ ଶେଷ ହୋଇଥିଲା। ଭକ୍ତଙ୍କ ଗହଳି, ଟାଣ ଖରା ଓ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ବାହାନଗା ଟ୍ରେନ୍ ଟ୍ରାଜେଡ଼ି ଫଳରେ ବାତିଲ ହେଲା ତିନି ଟ୍ରେନ୍। ତିନି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ ତିନିଟିର ଚଳାଚଳ ସମୟ ପରିବର୍ତ୍ତନ କରାଯାଇଛି। 1840-46 ନମ୍ବରର ହାଇଦ୍ରାବାଦ ଶାଲିମାର ଏକ୍ସପ୍ରେସ୍, 1238-38 ନମ୍ବରର ପୁରୀ ହାଉଡ଼ା ଏକ୍ସପ୍ରେସ୍ ଓ 20832 ନମ୍ବରର ସମ୍ବଲପୁର ଶାଲିମାର ଏକ୍ସପ୍ରେସ୍କୁ ବାତିଲ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଉତ୍କଳ ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସ ପାଠ୍ୟକ୍ରମ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଜୁନ 20 ସୁଦ୍ଧା ଅନଲାଇନ୍ ଆବେଦନ କରିବାକୁ ସୁଯୋଗ। ଜୁନ 22-23 ମଧ୍ୟରେ ଅନଲାଇନ୍ ଦରଖାସ୍ତର ହାର୍ଡ କପି ଦାଖଲ କରିବେ। ଏ ସମ୍ପର୍କିତ ସମସ୍ତ ସୂଚନା ଉତ୍କଳ ବିଶ୍ୱବିଦ୍ୟାଳୟର ୱେବସାଇଟ୍ utkalyunivarsity.ac.inରେ ଉପଲବ୍ଧ ରହିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁପ୍ରିମକୋର୍ଟରେ ପହଞ୍ଚିଲା ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାର ତଦନ୍ତ, କବଚ ବ୍ୟବସ୍ଥାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଦାବି। ପରବର୍ତ୍ତୀ ଅପଡେଟ୍ ରହୁଛି ଯୁଦ୍ଧକାଳୀନ ଭିତ୍ତିରେ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ ଟ୍ରାକ୍ର ଚାଲିଛି ମରାମତି। ଦିନରାତି ଏକ କରି ଲାଇନ୍ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି ଶ୍ରମିକ ଓ ରେଲୱେ କଣ୍ଟ୍ରାକ୍ଟର। ଏଥିମଧ୍ୟରେ ବାହାନଗା ରେଳ ଷ୍ଟେସନ ଡାଉନ୍ ମେନ୍ ଲାଇନ୍ କାମ ଶେଷ ହୋଇଛି। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ଇଣ୍ଟରଲକିଂ ସମସ୍ୟା ପାଇଁ ହୋଇଛି ଦୁର୍ଘଟଣା, ଚିହ୍ନଟ ହୋଇଛନ୍ତି ଦୁର୍ଘଟଣା ପାଇଁ ଦାୟୀ ଥିବା ବ୍ୟକ୍ତି ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଗତକାଲି କେରଳରେ ମୌସୁମୀ ବାୟୁ ପହଞ୍ଚିବା ନେଇ ପୂର୍ବାନୁମାନ ହୋଇଥିଲା। ଏନେଇ ପାଣିପାଗ ବିଭାଗ ତରଫରୁ କେରଳରେ ପ୍ରବଳ ବର୍ଷା ହେବ ବୋଲି ସତର୍କ କରାଯାଇଛି। ପାଣିପାଗ ବିଭାଗର ସୂଚନା ମୁତାବକ ଏବେ ମୌସୁମୀ ବାୟୁ ଲାକ୍ଷାଦ୍ୱୀପ, ଦକ୍ଷିଣ ଆରବ ସାଗର ମଧ୍ୟ ଦେଇକି ଗତି କରୁଥିବା ସୂଚନା ରହିଛି। ପାଣିପାଗ ବିଭାଗର ସୂଚନା ମୁତାବକ ରାଜସ୍ଥାନ, ଛତିଶଗଡ଼, ଓଡ଼ିଶା, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ସହିତ କେରଳ, ଗୋଆ ଏବଂ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକରେ ପ୍ରବଳ ବେଗରେ ପବନ ବହିବା ସହିତ ସ୍ଥାନେ ସ୍ଥାନେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଇଣ୍ଟରଲକିଂ ସୁବିଧା କ'ଣ ଯାହା ପାଇଁ ବାହାନଗାରେ ଦୁର୍ଘଟଣା ହୋଇଥିଲା। ତ ଦେଖନ୍ତୁ, ଇଣ୍ଟରଲକିଂ ତ୍ରୁଟି ଯୋଗୁଁ ବାହାନଗା ଟ୍ରେନ୍ ଦୁର୍ଘଟଣା ହୋଇଥିବା ରେଳମନ୍ତ୍ରୀ କହିବା ପରେ ଚର୍ଚ୍ଚାର ବିଷୟ ହୋଇଛି। ଇଣ୍ଟରଲକିଂ ସିଷ୍ଟମ କ'ଣ ଯାହା ଏତେ ବଡ଼ ଦୁର୍ଘଟଣା ଘଟାଇଲା ସେ ନେଇ ସବୁଠି ଆଲୋଚନା ହେଉଛି, କାରଣ ଇଣ୍ଟରଲକିଂ ସିଷ୍ଟମ ଏମିତି ଏକ ଟେକ୍ନୋଲୋଜି ଯାହା ସମସ୍ତେ ବୁଝିପାରିବେ ନାହିଁ। ତ ଚାଲନ୍ତୁ ଜାଣିବା ୟା ବିଷୟରେ। ତ ଦେଖନ୍ତୁ, ଇଣ୍ଟରଲକିଂ ସିଷ୍ଟମ ରେଳ ଚଳାଚଳ ପାଇଁ ବ୍ୟବହୃତ ସୁରକ୍ଷା ବ୍ୟବସ୍ଥା। ଏହା ରେଳ ଜଙ୍କସନ୍, ଷ୍ଟେସନ, ସିଗ୍ନାଲ ପଏଣ୍ଟ ନିକଟରେ ଥାଏ। ସୁଇଚ, ଟ୍ରାକ୍, ସର୍କିଟ, ସିଗ୍ନାଲର ସମନ୍ୱୟରେ ଏହା କାର୍ଯ୍ୟ କରିଥାଏ। ଟ୍ରେନ୍କୁ ଗୋଟିଏ ଧାରଣାରୁ ଅନ୍ୟ ଧାରଣାକୁ ଯିବା ପାଇଁ ଏହା ସାହାଯ୍ୟ କରିଥାଏ, ଅର୍ଥାତ୍ ରେଳ ସ୍ଥାନ ପରିବର୍ତ୍ତନ କରୁଥିବା ରେଳ ଧାରଣାର ଅଂଶକୁ ଏହି ବ୍ୟବସ୍ଥା ନିୟନ୍ତ୍ରଣ କରିଥାଏ। ଟ୍ରେନ୍ର ଗତି କରୁଥିବା ପୂର୍ବରୁ ଗନ୍ତବ୍ୟ ପଥ ଅନୁସାରେ ଏହାକୁ ପରିବର୍ତ୍ତନ କରି ଲକ୍ କରାଯାଇଥାଏ। ଟ୍ରାକ୍ ସର୍କିଟ ଏକ ଇଲେକ୍ଟ୍ରୋନିକ୍ ବ୍ୟବସ୍ଥା ଯାହା ସେହି ଧାରଣାରେ କୌଣସି ଟ୍ରେନ୍ ଅଛି କି ନାହିଁ ତାହା ସୁନିଶ୍ଚିତ କରିଥାଏ। ଏହି ସୂଚନା ଅନୁସାରେ ଇଣ୍ଟରଲକିଂ ବ୍ୟବସ୍ଥା ଟ୍ରେନ୍ କେଉଁ ଧାରଣାରେ ଯିବ ତାହା ସ୍ଥିର କରିଥାଏ। ଯାହାକି ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂ ସିଷ୍ଟମ ଏକ ଅତ୍ୟାଧୁନିକ ବ୍ୟବସ୍ଥା ଯାହା କମ୍ପ୍ୟୁଟର ଏବଂ ଅନ୍ୟ କିଛି ଇଲେକ୍ଟ୍ରୋନିକ୍ସ ଯନ୍ତ୍ରାଂଶ ଦ୍ୱାରା ପରିଚାଳିତ ହୁଏ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ତୁରନ୍ତ ବଦଳାଇ ନିଅନ୍ତୁ 2000 ଟଙ୍କିଆ ନୋଟ୍। ଜୁନ୍ ମାସରେ ବ୍ୟାଙ୍କରେ ବଢ଼ିବ ଗ୍ରାହକଙ୍କର ଭିଡ଼।
ଜୁନ୍ ମାସରେ ବ୍ୟାଙ୍କ ଅଧିକ ଦିନ ବନ୍ଦ ରହିବ ବୋଲି ସୂଚନା ରହୁଛି। ତ ଯାହାକି ଆର୍ବିଆଇ ପକ୍ଷରୁ ଛୁଟି ତାଲିକା ଜାରି କରାଯାଇଛି। ତେବେ ଜୁନ୍ ମାସରେ ବାର ଦିନ ପାଇଁ ବନ୍ଦ ହେବାକୁ ଯାଉଛି ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ସମସ୍ତ ବ୍ୟାଙ୍କ ପାଇଁ ଛୁଟି ତାଲିକା ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ବାହାନଗା ଦୁର୍ଘଟଣା ସ୍ଥଳରୁ ପ୍ରାୟ 500ରୁ ଅଧିକ ମୋବାଇଲ ମିଳିଛି, ଯେଉଁଥିରୁ ଅଧିକାଂଶ ଭାଙ୍ଗି ରୁଜି ଯାଇଛି। ପ୍ରାୟ 150ଟି ମନି ପର୍ସ ଓ ଭ୍ୟାନିଟ୍ ବି ମିଳିଥିଲା। ତା ବାଦ 2000 ପାଖାପାଖି ଲଗେଜ୍ ବ୍ୟାଗ୍ ବି ଦୁର୍ଘଟଣାସ୍ଥଳରୁ ମିଳିଥିବା ସୂଚନା ରହୁଛି। ବାଲେଶ୍ୱର ଜିଲ୍ଲା ପୋଲିସ ଏସବୁ ସାମଗ୍ରୀକୁ ସୁରକ୍ଷିତ ରଖିଛି। ଦୁର୍ଘଟଣାସ୍ଥଳରୁ ଅନେକ ସାମଗ୍ରୀକୁ ସ୍ଥାନୀୟ ଲୋକମାନେ ସଂଗ୍ରହ କରି ପୋଲିସକୁ ହସ୍ତାନ୍ତର କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନାଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 56,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 61,100 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି IBPS RRB ପାଇଁ ନୋଟିଫିକେସନ୍ ଜାରି। ବ୍ୟାଙ୍କ PO ଏବଂ କ୍ଲର୍କ ପଦବୀ ପାଇଁ ଆପଣମାନେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ରହିଛି ଜୁନ୍ ମାସ 21 ତାରିଖ ବୋଲି ସୂଚନା ରହୁଛି। ତ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି ଅଫିସିଆଲ ୱେବସାଇଟ୍ IBPSରେ ଯାଇକି ଆବେଦନ କରିପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ମୋଦିଙ୍କ ସହିତ ଫୋନ୍ ଯୋଗେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ଥିତି ସମ୍ପର୍କରେ କଲେ ଅବଗତ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଏୟାରଲାଇନ୍ସ କମ୍ପାନୀଙ୍କ ମନମାନି। ଭୁବନେଶ୍ୱରକୁ ଆସୁଥିବା ବିମାନ ଭଡ଼ା ଦାମ 50,000ରୁ ଅଧିକ ହୋଇଥିବା ସୂଚନା ରହିଛି। ତ ଖବର ମୁତାବକ ପୂର୍ବରୁ ଯେଉଁ ବିମାନର ଭଡ଼ା 5,000ରୁ 8,000 ମଧ୍ୟରେ ରହିଥିଲା, ତେବେ ଏହା 50,000ରେ ପହଞ୍ଚିଛି। ଏୟାରଲାଇନ୍ସ କମ୍ପାନୀ ଦିଲ୍ଲୀରୁ ଭୁବନେଶ୍ୱର ମଧ୍ୟରେ ବିମାନ ଯାତ୍ରା ଭଡ଼ା ବୃଦ୍ଧି ପାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ବାହାନଗା ଟ୍ରେନ୍ ଦୁର୍ଘଟଣା। ରେଳ ଧାରଣାରୁ ଉଠିଗଲା 21ଟି ବଗି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି କାର୍ଯ୍ୟ ବୋଲି ସୂଚନା ରହୁଛି। ଏହି ରୁଟ୍ରେ ରେଳ ଚଳାଚଳକୁ ପୁଣି ଥରେ ସ୍ୱାଭାବିକ କରିବା ପାଇଁ ଅହରାତ୍ରି କାମ ଚାଲିଥିବା ସୂଚନା ରହିଛି। କାମରେ ଲାଗିଛନ୍ତି 1,000ରୁ ଅଧିକ କର୍ମଚାରୀ ଓ ଶ୍ରମିକ। ପରବର୍ତ୍ତୀ ଅପଡେଟ୍ ରହୁଛି ସଫଳ ହେଲା ସରକାରଙ୍କର ମାଗଣା ଟ୍ରେନ୍ ସେବା। ପରିଜନକୁ ନେଇ ଚେନ୍ନାଇ ଫେରିଲେ ସମ୍ପର୍କୀୟ। ପରବର୍ତ୍ତୀ ଅପଡେଟ୍ ରହୁଛି ଗତ କିଛି ଦିନ ହେବ ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ପଶ୍ଚିମ ଓଡ଼ିଶା କିନ୍ତୁ ତତଲା କରେଇରେ ଭାଜି ହେଉଛି। ସତେ ଯେପରି ପଶ୍ଚିମ ଓଡ଼ିଶା ଜଳୁଛି, ସେହିପରି ଉପକୂଳ ଓଡ଼ିଶାରେ ତାତିର ପ୍ରଭାବ କମ୍ ଥିଲେ ମଧ୍ୟ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିବା ସୂଚନା ରହୁଛି। ବାୟୁମଣ୍ଡଳରେ ଆର୍ଦ୍ରତା ପରିମାଣ 71% ରହୁଥିବାରୁ ଗୁଳୁଗୁଳି ଅନୁଭୂତ ହେଉଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି ଏହିପରି ଗରମ ଆଉ 2-3 ଦିନ ଲାଗି ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି BMC ଜାରି କଲା ହେଲ୍ପଲାଇନ୍ ନମ୍ବର। ଫୋନ୍ କଲେ ମିଳିପାରିବ ମୃତକଙ୍କର ସୂଚନା। ଭୁବନେଶ୍ୱରରେ ସଂରକ୍ଷିତ ରହିଛି 170ଟି ମୃତଦେହ। ପରବର୍ତ୍ତୀ ଅପଡେଟ୍ ରହୁଛି 6 କୋଟି ଗ୍ରାହକଙ୍କୁ EPFର ଖାସ୍ ମେସେଜ। ପାସ୍ବୁକ୍ ଓ ସୁଧ ଅପଡେଟ୍ ବିଷୟରେ ଦେଲା ସୂଚନା। ଯଦି ଆପଣ ମଧ୍ୟ EPFର ଗ୍ରାହକ, ତେବେ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଆପଣଙ୍କ ପାଇଁ ଏକ ଖାସ୍ ମେସେଜ ପଠାଇଛି। EPFO କହିଛି ଯେ ଆପଣମାନେ ପାସ୍ବୁକ୍ ଜରିଆରେ ଜାଣିପାରିବେ କି ଆପଣଙ୍କର ସୁଧ ଟଙ୍କା PF ଆକାଉଣ୍ଟରେ ଜମା ହୋଇଛି କି ନାହିଁ। ଆପଣମାନେ ଅନଲାଇନ୍ରେ PF ଆକାଉଣ୍ଟକୁ ଚେକ୍ କରିପାରିବେ। ଏଥିପାଇଁ ଆପଣଙ୍କ ପାଖରେ ୟୁନିୟନ୍ ନମ୍ବର ଓ ଏବଂ ପାସୱାର୍ଡ଼ ଥିବା ଆବଶ୍ୟକ। EPFO ସ୍ପଷ୍ଟ କରିଛି ଯେ ସୁଧକୁ ବିଳମ୍ବ ଅପଡେଟ୍ କରିବା ଉପରେ କୌଣସି ଆର୍ଥିକ କ୍ଷତି ହେବ ନାହିଁ। ପାସ୍ବୁକ୍ରେ ସୁଧକୁ ଅପଡେଟ୍ କରିବା ଏକ ପ୍ରକ୍ରିୟା, ଯେଉଁଦିନ ସଦସ୍ୟଙ୍କ ପାସ୍ବୁକ୍ରେ ସୁଧ ରେକର୍ଡ଼ ହେବ ସେହିଦିନ କୌଣସି ବାସ୍ତବିକ ଆର୍ଥିକ କ୍ଷତି ହେବ ନାହିଁ। ସୁଧ ଅପଡେଟ୍ ପୂର୍ବରୁ ଟଙ୍କା ବାହାର କରିବାର କୌଣସି କ୍ଷତି ହେବ ନାହିଁ। ଯଦି ଜଣେ ସଦସ୍ୟ ତାଙ୍କ ପାସ୍ବୁକ୍ରେ ସୁଧ ଅପଡେଟ୍ ହେବା ପୂର୍ବରୁ ତାଙ୍କର EPF ବାଲାନ୍ସ ବାହାର କରନ୍ତି, ଏପରି ପରିସ୍ଥିତିରେ ମଧ୍ୟ ତାଙ୍କ ଦାବି ସମାଧାନ ସମୟରେ ପ୍ରଦାନ କରାଯିବାକୁ ଥିବା ସୁଧ ଗଣନା କରାଯାଇଥାଏ ଏବଂ ସ୍ୱୟଂଚାଳିତ ଭାବରେ ବିତରଣ ତାରିଖରୁ ସିଷ୍ଟମ୍ ଦ୍ୱାରା ପ୍ରଦାନ କରାଯାଇଥାଏ, ଯାହାଫଳରେ ସଦସ୍ୟଙ୍କୁ ଆର୍ଥିକ କ୍ଷତି ହୁଏ ନାହିଁ। ତାପରେ ରହୁଛି EPFର ସୁଧ ହାର। 2023 ଆର୍ଥିକ ବର୍ଷ ପାଇଁ କର୍ମଚାରୀଙ୍କର ପ୍ରୋଭିଡେଣ୍ଟ ପାଣ୍ଠି ଉପରେ ସୁଧ ହାର 8.15%କୁ ବୃଦ୍ଧି କରାଯାଇଛି। ଏଥିରେ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡର 6 କୋଟିରୁ ଅଧିକ ଅଂଶୀଦାରୀଙ୍କୁ ଫାଇଦା ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ରେଳମନ୍ତ୍ରୀଙ୍କର ବଡ଼ ସୂଚନା ସାମ୍ନାକୁ ଆସିଲା। ଦୁର୍ଘଟଣାର କାରଣ ରିପୋର୍ଟ ଆଧାରରେ ନିଆଯିବ କାର୍ଯ୍ୟାନୁଷ୍ଠାନ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଚାରିଧାମ ଯାତ୍ରା 2023। ତୀର୍ଥଯାତ୍ରୀଙ୍କର ସଂଖ୍ୟା ପାର କଲା 20 ଲକ୍ଷ। ଏବେ ପର୍ଯ୍ୟନ୍ତ 40 ଲକ୍ଷରୁ ଅଧିକ କରିଛନ୍ତି ପଞ୍ଜୀକରଣ ବୋଲି ସୂଚନା ରହୁଛି।
ପରବର୍ତ୍ତୀ ଅପଡେଟ୍ ରହୁଛି ବିଧାନସଭାରେ ସମସ୍ତ ବିଧାୟକଙ୍କ ଟେବୁଲରେ ଲାଗିବ କମ୍ପ୍ୟୁଟର କାଗଜବିହୀନ ପ୍ରଣାଳୀକୁ କରାଯିବ ଅଧିକ କ୍ରିୟାଶୀଳ ପରବର୍ତ୍ତୀ ଅପଡେଟ୍ ରହୁଛି ଟ୍ରେନ୍ ଟ୍ରାଜେଡିକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଲା କଂଗ୍ରେସ ରେଳମନ୍ତ୍ରୀଙ୍କର ଇସ୍ତଫା ଦାବି ପରବର୍ତ୍ତୀ ଅପଡେଟ୍ ରହୁଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁରିନାମ ଗସ୍ତରେ ଯାଉଛନ୍ତି ରାଷ୍ଟ୍ରପତି ଚଳିତ ମାସ 4-9 ତାରିଖ ପର୍ଯ୍ୟନ୍ତ ସୁରିନାମ ଏବଂ ସର୍ବିଆ ଗସ୍ତ କରିବେ ତାଙ୍କ ଗସ୍ତର ପ୍ରଥମ ପର୍ଯ୍ୟାୟରେ ଶ୍ରୀମତୀ ମୁର୍ମୁ ଜୁନ୍ 4-6 ତାରିଖ ପର୍ଯ୍ୟନ୍ତ ସୁରିନାମ ଗସ୍ତରେ ରହିବେ ସୁରିନାମ ଗଣତନ୍ତ୍ରର ରାଷ୍ଟ୍ରପତି ଚନ୍ଦ୍ରିକା ପ୍ରସାଦ ନିମନ୍ତ୍ରଣ କ୍ରମେ ଏହି ଗସ୍ତ କରିଥିବା ସୂଚନା ରହିଛି ପରବର୍ତ୍ତୀ ଅପଡେଟ୍ ରହୁଛି ପିଏମ୍ କିଷାନ ଯୋଜନାକୁ ନେଇକି ଦେଖନ୍ତୁ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଜୁନ୍ ମାସ ଭିତରେ ମିଳିପାରେ ବୋଲି ସୂଚନା ରହୁଛି ପରବର୍ତ୍ତୀ ଅପଡେଟ୍ ରହୁଛି ପିଏମ୍ ଆବାସ ଯୋଜନାକୁ ନେଇକି ପିଏମ୍ ଆବାସ ଯୋଜନାର ୱାର୍କ ଅର୍ଡ଼ର ଆପଣମାନଙ୍କୁ ଜୁନ୍ ମାସରେ ମିଳିବ ବୋଲି ସୂଚନା ରହୁଛି ତ ଯାହାକି ପୂର୍ବରୁ ଆନାଉନ୍ସମେଣ୍ଟ ହୋଇଥିଲା କିନ୍ତୁ କେବେ ମିଳିବ ସେ ନେଇ କୌଣସି ସଠିକ୍ ତାରିଖ ଆସିନାହିଁ ତ ଆପଣମାନଙ୍କୁ ୱାର୍କ ଅର୍ଡ଼ର ମିଳିବା ପୂର୍ବରୁ ପୁଣି ଥରେ ଲିଷ୍ଟ ଯାଞ୍ଚ ହେବ ବୋଲି ତଥ୍ୟ ରହୁଛି ପରବର୍ତ୍ତୀ ଅପଡେଟ୍ ରହୁଛି ମୋ ଘର ଯୋଜନାକୁ ନେଇକି ତ ଦେଖନ୍ତୁ ଯେଉଁମାନଙ୍କର କଚ୍ଚା ଘର ବା ଅଧା ଘର ଖଣ୍ଡିଆ ହୋଇକି ଅଛି ତ ସେମାନେ ମୋ ଘର ଯୋଜନାରେ 1-3 ଲକ୍ଷ ଟଙ୍କା ପାଇପାରିବେ ତ ଯେଉଁଠି ଆପଣମାନଙ୍କୁ ଜୁନ୍ ମାସ 16 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ ଆପଣମାନେ rhodisha.gov.in/moghar ୱେବସାଇଟ୍ରେ ଯାଇକି ଆବେଦନ କରିପାରିବେ ଆବେଦନ କରିବା ପାଇଁ ଆପଣଙ୍କୁ ସବୁ ଡକ୍ୟୁମେଣ୍ଟସ୍ ଦେବା ପାଇଁ ପଡ଼ିବ ଯେପରିକି ଆପଣଙ୍କର ଆଧାର କାର୍ଡ଼ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍ ତା ସହିତ ଇନକମ୍ ପ୍ରୁଫ୍ କି କ'ଣ କିପରି ଇନକମ୍ କରୁଛନ୍ତି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବା ପରେ ଗୋଟେ ମାସ ଭିତରେ ଆପଣଙ୍କର ଆପ୍ଲିକେସନ୍ ଆପ୍ରୁଭ୍ ହୋଇକି ଋଣ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଥିବ 1-3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତ ଯାହାକୁ ଆପଣମାନଙ୍କୁ 10 ବର୍ଷ ଭିତରେ ସୁଝିବାକୁ ପଡ଼ିବ ବୋଲି ସୂଚନା ରହୁଛି ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା ତା ସହିତ ଯେଉଁମାନେ ନିଜ ମୋବାଇଲ୍ ମାଧ୍ୟମରେ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଅପଷ୍ଟକ୍ ଆପ୍ଲିକେସନ୍ ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଅଛି ସମସ୍ତେ ଡାଉନଲୋଡ଼୍ କରିକି ପଇସା କମାନ୍ତୁ ଥ୍ୟାଙ୍କ ୟୁ ଜୟ ଜଗନ୍ନାଥ